ହାଇଦର ଲିଙ୍କରେ ବାଲେଶ୍ୱରର ଯୁବତୀ ଗିରଫ ଏସ୍ସିବିରେ ଗ୍ୟାଙ୍ଗଷ୍ଟରକୁ ଭେଟୁଥିଲା ଭୋଗରାଇର ଅର୍ଚ୍ଚନା ଝିଅ ସାଇକୋ କହିଲେ ପରିବାର ଲୋକେ ସେପଟେ ହାଇଦର ଫେରାର ହୋଇଥିବା ଗାଡ଼ି ଜବତ ଦ୍ୱିତୀୟ ଷ୍ଟ୍ରେନ୍ ଅଧିକ କ୍ଷତିକାରକ କାମ ଦେଉନି କପଡ଼ା ମାସ୍କ N95 କିମ୍ବା KN95 ମାସ୍କ ପିନ୍ଧିବାକୁ କହିଲେ ଡାକ୍ତର ନିରୋଧ ମିଶ୍ର ସ୍ଥିତି ମୁକାବିଲା ଲାଗି ସରକାରଙ୍କ 3T ଅନୁକରଣ କରିବାକୁ ଦେଲେ ପରାମର୍ଶ ରାଜ୍ୟରେ ବେକାବୁ କରୋନା କଟକ ଭୁବନେଶ୍ୱରରେ ସଟ୍ଡାଉନ୍ର ଆବଶ୍ୟକ ନହେଲେ ସ୍ଥିତି ଭୟଙ୍କର ହେବ ସତର୍କ କରାଇଲେ ନିରୋଧ ମିଶ୍ର କହିଲେ ଟେଷ୍ଟିଂ କମ୍ ଯୋଗୁଁ ଚିହ୍ନଟ ହୋଇପାରୁନି ଅଧିକ କେସ୍ ନ୍ୟାୟ ପାଇଁ ମିଶିଲା ସ୍ୱର ରାଜଧାନୀରେ ଏକାଠି ହେଲେ ମା ମାନେ ପିହୁ ଉଲ୍ଲାସ ଆଦିତ୍ୟ ଅମୃତ ଦାସଙ୍କୁ କେବେ ମିଳିବ ନ୍ୟାୟ ଓଡ଼ିଶାରେ ବିଜେପିର ଭବିଷ୍ୟତ ଉଜ୍ଜଳ ବିଜେଡି ପାଇଁ ସତର୍କ ଘଣ୍ଟି ଭବିଷ୍ୟତ ବାଣୀ କରି ଚର୍ଚ୍ଚାକୁ ଆସିଛନ୍ତି ବିଜେଡି ସାଂସଦ ଭର୍ତ୍ତୃହରି ମହତାବ ସାଂସଦଙ୍କ ମନ୍ତବ୍ୟ ରାଜନୀତିରେ ସୃଷ୍ଟି କରିଛି ହାଇଦର ଫେରାର ଘଟଣାକୁ ନେଇ ବଡ଼ ଘଟଣା କହିଲେ ସମ୍ବଲପୁର ଏସ୍ପି ଜେଲ୍ରେ କିଏ ରଚିଥିଲା ଷଡ଼ଯନ୍ତ୍ର କିଏ ଥିଲେ ସମ୍ପୃକ୍ତ ହେବ କି ଖୋଲତାଡ଼ ନିଜ ପିଠି ନିଜେ ଥାପଡ଼ାଉଛନ୍ତି ଡିଜିପି ବିଛାଖଣ୍ଡି ଖଣି ଦୁର୍ନୀତିର ତଦନ୍ତ କରିବ ରାଜ୍ୟ ଭିଜିଲାନ୍ସ ବିବାଦରେ ପ୍ରଶାସନ ମାଫିଆ ଓ ବିଧାୟକ ପ୍ରଣବ ବଳବନ୍ତ ରାୟ ବ୍ୟାପକ ରାଜସ୍ୱ ହରିଲୁଟ ନେଇ ଅଭିଯୋଗ ଆଣିଥିଲେ ଆର୍ଟିଆଇ କର୍ମୀ ସର୍ବେଶ୍ୱର ବେହୁରିଆ ଆଜି ବି 3000 ଉପରେ ରାଜ୍ୟରେ 3664 ନୂଆ ପଜିଟିଭ କ୍ୱାରେଣ୍ଟିନ୍ରୁ 2127 ଲୋକାଲ 1537 ଖୋର୍ଦ୍ଧାରୁ ସର୍ବାଧିକ 704 ଚିହ୍ନଟ ପଛକୁ ରହିଛି ସୁନ୍ଦରଗଡ଼ ନୂଆପଡ଼ା ଆଉ 2 ମୁଣ୍ଡ ନେଲା ମହାମାରୀ ଏବଂ ରାଜ୍ୟରେ ପୁଣି ବଢ଼ିବ ତାତି ସପ୍ତାହେ ଯାଇ ନାହିଁ ନିସ୍ତାର ଖୁବ୍ ଶୀଘ୍ର 44 ଡିଗ୍ରୀ ଛୁଇଁବ ପାରଦ 19ରେ ଉପକୂଳ ଓଡ଼ିଶାରେ କାଳ ବୈଶାଖୀ ଆଶଙ୍କା